ଦେଖ ସବୁ ତମ ଘରେ ଅଛି ଗୋଟେ ରାଣୀ କନଫ୍ୟୁଜ ହଉଛ ମୋ କଥା ପାରୁନ କି ଜାଣି କେବେ ସାଜି ଭାଉଜ କେବେ ହେଇ ମା କେବେ ଭଉଣୀ ଭଳି କେବେ ଜେଜେମା ଘର ଭିତରେ ଚାଲେ ରେ ତାର ମିଠା ମିଠା ଆଇ କିଚେନ କୁଇନ କିଚେନ କୁଇନ କିଚେନ କୁଇନ। नमस्कार आपण मानको स्वागत करूछि हमर नुवा कार्यक्रम किचन क्वीन को। किचन क्वीन ना जदि आमे कहूछु आपण को मनरे प्रथम कोन आसुछि किचन वार्ड जदि अछि ताहले रोसेई कथा तो निश्चित थिबो तबे क्वीन वार्ड ते भूलि जबेरी आमो घरे मा मौसी मानको भितरे जणे जणे क्वीन थांती सेमति आमो सोरे आमे पाई जाइछु आमो किचन रो क्वीन आसंतु भूलि जिबा तांको रोसेई घर को। दिस इज द परफेक्ट किचन आपण माने वर्तमान देखु छंती आमे किचन क्वीन को किचन रे पहुंची सारी छु एवं प्रत्येक जिनिस तार निज स्थान रे थुआ जाई छी। ए हेउ छंती परफेक्ट किचन क्वीन से हेउ छंती आमो कमला आंटी। आंटी कर किचन रे साज सजार आपण अनुमान करि परथिबे तांको रोसे केते टेस्टी हेतिबो। आसंतु वेलकम करिबा आमो किचन क्वीन कमला आचार्य को। आंटी नमस्कार। नमस्कार केमती अछंती? ठीक पूरा भल अच्छे। आपणकर रोसे घर देखिकी गोटे सैटिस्फैक्शन मन में आसुची कि केते सुंदर साजसजा आपणकर रोसे घर रो अच्छी कौन खुएबे आज मत आज आम तीन टा आइटम करवा जे कोबी आलु समझदार आज्ञा आ गोटे पनीर आ प्रॉन रो गोटे पोस्ट आपरे आम गोटे रखे मटन उपरे मटन रारा ताले स्टार्ट करबा कोथि आम करदे आरंभ करदे कोबी आलु समझदार। बिल्कुल कौन कौन इंग्रेडिएंट दरकार एथरे कोबी दरकार आज्ञा आलू भी दरकार सीझा आलू मुख दे दही दरकार हेंगु भुर्सुंग पत्र लंका गुंड जीरा गुंड धनिया गुंड आम संबर मसला आज्ञा हलदी लुण तो रंचा लंका बेसन दे आंटी स्टार्ट करिबा आम प्रथम कोबीटा गोटे सीझे दबा। बिल्कुल एथरे बिना प्याज रो होची एटा होची तार महत्व टेस्ट बहुत भल रही है। बिल्कुल आउ आम कोबी सीझेला बेले से लुण भी पक लुण पकेबार कारण होची कोबी भितर लुणटा पशि पारे के लुण देदे हल्का सीझीज प्लस ये सुविधा भी हम दुई मिनट खाली हाफ बॉइल मुड़े आज्ञा आलुटा को से समय काटिद आपड़ सीझा आलु रखी सीझा आलु कहीं परिमाण कौन के रखी कोबी सह आलुर परिमाण कौन के घर को चाहिए जे जहाँ करेंगे दुटा आलु रखी आबी गोटे कोबीर कोला काटी आज ना टी रखी आपड़ कोबी आलु समझदार ना रु कौन टे बुझा पड़लानी एमती कनसेप्ट कौन पर मन को आसला आपंकर एथेर आमे देचे दही मुख्यतः तो दही देचे आज्ञा एटा साउथ डिश भलिया लागिबो एटा को ए जो रेसिपी टी आपण करूछंती एटा कोन राइस सह खाइ हेबो ना स्टार्टर हिसाब रे यूज करिबो परोटा रे खाइ परिबे भात रे भी खाइ परिबे रोटी चपाती रे भी खाइ जहा जोथरे भी खाइले पूरी रे बहुत भल लागिबो हमर तो आलू हेइ गला ए आलूटा एथेर लुणो आमे पकेने आज्ञा एटा जेहेतु सुची सिझि गला परे आमे जो फ्राई करिबा एका संगे रे फ्राई करिबा हेइ गला बधे आंटी। हाँ प्राय तो हे आसलानी हमें एथरा काही दबा बिल्कुल देखिबा आंटी गोटे जिनस आपण बड़ बड़ करके फुलकोबी काटी चाहते तार कारण कारण किसी नहीं जेहेतु आम बड़ सैज रखीचे बॉइल करूचे तेणु भितर को कले सुविधा हे आ खाइबा को लगे जो गोटे कोबी पीस खाऊ काटिद बिल्कुल प्यान बस फ्राए कर गोटे प्यान आम बस गोटे प्यान बसइले फ्राई पई आमे केते परिमाण रो तेल व्यवहार करूचे 2-3 चम्मच। दर्शक बंधु मन रहिला आपणको मन रे गोटे धारणा थिबो कि होटल मानकरे रेस्टोरेंट रे अधिका तेल मसला यूज करके भलो भलो खाइबा टेस्ट वाला खाइबा करूछंती बोली किंतु आपण तो निजे देखु छंती आंटी केते कम तेल रो व्यवहार करी वर्तमान कोबी आलू समझदार करबाकू जाउछंती। तेल ताती गलानी आमे कोबी की छाणी दबा कोबी छणा को आपण तेल रे पकेले। हां इटा में हल्का गोल्डन ब्राउन हवा पर हमें भाजपा हाँ अल्प हल्का टे भाजीदे ये भल रही है एमें आलु भी देद बिल्कुल कोबीर जो टे टाण अंश अच्छी आलुर जो टे लाल अंश सीझीगले टे लाल अंश थाए ये तेल टे भाजीदे मरीज पूरा मरीज
ଭାଜି ହେଲା ଭିତରେ ଆମେ ଦହିରେ ସବୁ ମସଲା ସବୁ ମିଶାଇବା। ବିଲକୁଲ, ଦହି ଆମେ କେତେ ପରିମାଣରେ ଦେଇଛେ ଆଣ୍ଟି? ଦହି କୋବି ଆଉ ଆଳୁକୁ ଦେଖିକିରି ଦେବାର ଅଛି, କିନ୍ତୁ ଆମେ ଏଥିରେ 1.5 କପ୍ ଦେଇଛୁ। ହଳଦୀ ଗୁଣ୍ଡ, ସମ୍ବର ମସଲା, ଆଜ୍ଞା, ଏ ସବୁଗୁଡ଼ାକ ଦହିରେ ଗୋଳେଇବ। 2 ଚାମଚ ସମ୍ବର ମସଲା ଦେଲି, ଲଙ୍କା ଗୁଣ୍ଡ ଟିକେ ଦିଅ, ଲଙ୍କା ଗୁଣ୍ଡ ନିଜ ପସନ୍ଦ ଅନୁସାରେ, କିଏ କେତେ ଖାଆନ୍ତି ସେ ଅନୁସାରେ। ଆଜ୍ଞା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ 1 ଚାମଚ, 1 ଚାମଚ ସବୁର 1 ଚାମଚ। ଏଇଟା ଆମେ ଫ୍ଲେଭର କରିବା ପାଇଁ ନେଉଛେ, ଏହାର ବାସ୍ନାଟା ମିଶିକି ଯେମିତି ରହିବ ସେଟା ହେଙ୍ଗୁଟା ଆଡ଼ରେ ପକାଇବା। ଭୃଷଙ୍ଗ ପତ୍ର, ହେଙ୍ଗୁ, ଆମେ ଫୁଲକୋବି ଆଉ ଆଳୁ ଭଜାରେ ପକାଇବା। ହଁ, ଦେଖ ଆଳୁ ଟିକେ ଟିକେ ବ୍ରାଉନ୍ କଲର୍ ହେଇଆସିଲାଣି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଆସିଲାଣି। ଲୁଣଟା ଦେଇଦେବ, ଆଜ୍ଞା, ଲୁଣଟା ଦେଇ ପକାଇଦେବା, କାରଣ କୋବିରେ ତ ଟିକେ ଦେଇଛେ, ଫେର ବି ଏଥିରେ ଟିକେ ଲୁଣ, ଦହି ଅଛି, ଆଳୁ ଅଛି। ଆଳୁରେ ଲୁଣ ପକାଇ ନଥିଲେ ନା, ବାକି ଲୁଣ ଯାହା ବି ଆମର ଆଡ଼୍ ହେବ ଏଇ ଦହି ମିଶ୍ରଣରେ ହିଁ ଆଡ଼୍ ହେବ। ହଁ, ଯଦି ଦହି ମିଶ୍ରଣ ନ ପକାଇ ପାରିଛି ନା, ଉପରେ ବି ପକାଇ ଦେଇପାରିବ। କୋବି ଆଳୁ ବର୍ତ୍ତମାନ ଫ୍ରାଏ ହେଇଗଲାଣି? ହଁ, ହେଇଆସିଲାଣି, ତ ଆମେ ଏଥର ଦହି ମିଶ୍ରଣକୁ ଆଡ଼୍ କରିବା। ହଁ, ଦହି ମିଶ୍ରଣ କଲା ପୂର୍ବରୁ ଆମେ ଭୃଷଙ୍ଗ ପତ୍ର, ମୁଁ କହିଥିଲି ହେଙ୍ଗୁ ଆଉ ଭୃଷଙ୍ଗ ପତ୍ରଟାକୁ ଆଡ଼୍ କରିବା। ହଁ, ଭୃଷଙ୍ଗ ପତ୍ର କେତେ ନେଉଛନ୍ତି ଆପଣ? 2 ଟେମ୍ପ, 3 ଟେମ୍ପ। ହଁ, ଦେଖ ଆଧିରେ ଆମେ ପକାଇ ଦେଉଛେ, ହେଲା, ଭୃଷଙ୍ଗ ପତ୍ରର ବାସ୍ନା ଜାଣିପାରୁଛ। ଏବେ ହେଙ୍ଗୁ ଆଡ଼୍ କରିବା। ହେଙ୍ଗୁର ପରିମାଣ କ'ଣ କେମିତି? ହେଙ୍ଗୁ ଟିପେ, ମାନେ ଯେକୌଣସି ମସଲାରେ ଦେଲେ ସେଟା ପିତା କରିଦିଏ, ହେଙ୍ଗୁ ଟିପେ ଦେଇକରି ଏକଦମ ଫ୍ରାଏ କରିଦେବେ, ହେଙ୍ଗୁର ଖାଲି ବାସ୍ନାଟା ରହିବ। ଆଜ୍ଞା, ସମ୍ବର ପାଉଡ଼ର୍ରେ ବି ଟିକେ ହେଙ୍ଗୁ ଅଂଶ ରହୁଛି, ଏଇଟା ବାସ୍ନା ଦେଖ, ହେଙ୍ଗୁ ଆଉ ଭୃଷଙ୍ଗ ପତ୍ରର ବାସ୍ନା ଆସିଗଲାଣି। ଆଜ୍ଞା, ଏବେ ଆମେ ଏଇଟାକୁ ଦେଇଦେବା। ତା'ପରେ ହେଙ୍ଗୁ ଆଉ ଭୃଷଙ୍ଗ ପତ୍ର ପରେ ଏ ଯେଉଁ ଦହିର ଖଟା ଅଂଶଟା ତମେ ଫିଲ୍ କରିପାରିବ। ପୁରା ସାଉଥ୍ ଇଣ୍ଡିଆନ୍ ରେସିପି ନହେଲେ ବି ସେଇ ଟାଇପ୍ର ଟିକେ ଟ୍ୱିଷ୍ଟ ଦେବାକୁ ଚେଷ୍ଟା କରାଯାଇଛି ଦେଶୀ ଫୁଡ଼୍ରେ, କିନ୍ତୁ ଆପଣ ଘରେ ନିଶ୍ଚିତ ଭାବରେ ଏନ୍ଜୟ କରିବେ ଏଇ ଚଟପଟା ଆଇଟମ୍କୁ। ଦେଖ ଏଇଟା ପୁରା କେମିତି ସୁନ୍ଦର ଦେଖାଯାଉଛି, ଆଉ ଏଇଟା ଟିକେ ଘୋଡ଼େଇଦେବା, ହଁ, 2 ମିନିଟ୍ ଘୋଡ଼େଇଦେବା, ମାନେ ସବୁଯାକ ଯାହା ଫ୍ଲେଭର ରହିଲା ଦହି ସହିତ ଯାହା ବି ମସଲାର ସେଥିରେ ବ୍ୟବହାର କରାଯାଇଛି ସବୁ ମସଲା ଠିକ୍ରେ କୋବି ଏବଂ ଆଳୁରେ ପଶିଯିବ, ଏବଂ ଟେଷ୍ଟ ମଧ୍ୟ କିଛି ଖରାପ ହେବନି, ଟେଷ୍ଟ ବହୁତ ଭଲ ରହିବ, ବଢ଼ିଯିବ, ଟେଷ୍ଟଟା ଟିକେ ବଢ଼ିଛି, ବହୁତ ବଢ଼ିଯିବ। ଦେଖ ଏଇଟା 2 ମିନିଟ୍ ଛାଡ଼ିଦେବା। ଆଜ୍ଞା, ଏବେ 2 ଥର ଟିକେ ଫୁଟିଗଲା, ଏବେ କ'ଣ କରିବା, ଆମେ ଯଦି ଦହିରେ ମିଶାଇକି ଦେଇଥାନ୍ତେ ଠିକ୍ ଅଛି, ନାହିଁ ତ ଟିକେ ବାସ୍ନାଟା ପାଇଁକି ଯେଉଁ ମସଲାର ବାସ୍ନା ଟିକେ ସେ ଟିକେ କମିଗଲା ପରେ ବେସନଟା ଦେଇଦେଲେ ଟିକେ ବଢ଼ିଆ କରିଦେବ। ବେସନକୁ ଆମେ ଟିକେ ପାଣିରେ ଗୋଳେଇକି ଦେବାକୁ ପଡ଼ିବ, ଅଳ୍ପ, ଏକଦମ ବହୁତ କମ୍ ପାଣି, ହଁ, 2 ଚାମଚ, ବଡ଼ 2 ଚାମଚ ଦେଇଦେବ, ପାଣିର ମାତ୍ରା ବହୁତ କମ୍, କାରଣ ଆମର ଦହିଟା ଅଛି ନା, ସାଙ୍ଗେ ସାଙ୍ଗେ ଗୋଳେଇଦେବ ଯେଉଁଟାକି ଆଉ ବସିବ ନାହିଁ, ହଁ, ଆଉ ବେସନଟା ବହୁତ କମ୍ ସମୟ ସିଝିବ, ବାସ୍ନା ତ ରହିବନି ନା, ବାସ୍ନା ଜାଣିପାରୁଛ? ବର୍ତ୍ତମାନ ଟିକେ କଲର୍ ଯେମିତି ହେଇଆସିଲାଣି ପାଟିକୁ ତ ବହୁତ ହିଁ ଟେଷ୍ଟି ଲାଗିବ। ତମେ ଆଜି ଖାଇଲା ପରେ ମୋତେ କହିବ, ହଁ, ନିଶ୍ଚିତ ଭାବରେ ଖାଇବା ପରେ ମୁଁ ଆପଣଙ୍କୁ କହିବି, ତ ନିଶ୍ଚିତ ଭାବରେ ମୁଁ ଘରେ ଗୋଟେ ଥର ଯେମିତି ହେଲେ ଟ୍ରାଏ କରିବି। ହଁ, ମୋତେ କଞ୍ଚା ଲଙ୍କାଟା ଦିଅ, ଆଉ କଞ୍ଚା ଲଙ୍କାଟା ପକାଇବା, ଆଉ କଞ୍ଚା ଲଙ୍କାଟା ଚିରା ମାରି ପକାଇବା। ଏଇଠି ଟିକେ କହି ରଖୁଛି ଆପଣଙ୍କୁ କି ଆପଣ ଯଦି କୌଣସି ଜିନିଷ ଭୁଲି ଯାଉଛନ୍ତି କେବେ ବି ମୁଣ୍ଡ ରଖନ୍ତୁ ନାହିଁ କି ସେଇ ପ୍ରୋସେସ୍ରେ ହିଁ କଲେ ଆପଣଙ୍କର ଟେଷ୍ଟି ଖାଇବା ହେବ। ଆଣ୍ଟିଙ୍କର ପ୍ରୋସେସ୍ ଆପଣ ଦେଖିଲେ ଅନୁମାନ କରିପାରୁଥିବେ କି ପ୍ରୋସେସ୍ରେ ଯଦି ଟିକେ ଏପଟ ସେପଟ ବି ହୁଏ, ଯଦି ପ୍ରପର୍ ମାତ୍ରାରେ କରୁଛନ୍ତି, ପ୍ରପର୍ ଟାଇମ୍ରେ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଫ୍ଲେଭର ସବୁ ଆପଣଙ୍କୁ ଠିକ୍ ସମୟରେ ମିଳିଯିବ। ଦେଖ ହେଇଗଲା କୋବି ଆଳୁ ସମସ୍ତାର, ଦେଖ କୋବି ବିଲକୁଲ ଭାଙ୍ଗିନି, ଯେମିତି ଗୋଟା ଗୋଟା ଅଛି, ଆଉ ମସଲା ତା ଦେହରେ ଲାଗିକି ରହିଛି। ଆଚ୍ଛା, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇ ମୁଁ ଟେଷ୍ଟ କରିବାକୁ ତମକୁ ଦେବି। ଆଣ୍ଟି, ସେ ଯେଉଁ ତୀଖାପଣ ଏବଂ ଖଟାର ଯେଉଁ ମିକ୍ସଚର୍ଟା ଅଛି, ତାହା ପୁରା ମୁହଁ ଭିତରଟା ପୁରା ବହୁତ ବଢ଼ିଆ ଆସୁଛି କମ୍ବିନେସନ। ଆପଣ ଘରେ ଟ୍ରାଏ କରନ୍ତୁ ଏବଂ ଦେଖି ନିଅନ୍ତୁ ଏହାର କ୍ୱିକ୍ ରିକ୍ୟାପ୍। କୋବି ଆଳୁ ସମସ୍ତାର ସାମଗ୍ରୀ: କୋବି ଗୋଟିଏ, ଆଳୁ 2ଟା, ଦହି 2 କପ୍, ବେସନ 2 ଚାମଚ, ଲଙ୍କା ଗୁଣ୍ଡ 1/2 ଚାମଚ, ଧନିଆ ଗୁଣ୍ଡ 1/2 ଚାମଚ, ଜିରା ଗୁଣ୍ଡ 1/2 ଚାମଚ, ସମ୍ବର ମସଲା ଗୁଣ୍ଡ 1/2 ଚାମଚ, ଚାଟ୍ ମସଲା ଗୁଣ୍ଡ 1/2 ଚାମଚ, ହେଙ୍ଗୁ 1/2 ଚାମଚ, ଭୃଷଙ୍ଗ ପତ୍ର 2 ଡେମ୍ପ, ତେଲ 2 ଚାମଚ, ହଳଦୀ 1/2 ଚାମଚ, ଲୁଣ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା 4ରୁ 5ଟି,
প্রণালী প্রথমে কোবির ফুলক ছোট খণ্ড কাটি রাখত আলু কু সিঝাই চোপা ছড়াই ছোট খণ্ড কাটি রাখত কোবি কু অল্প লুণ পাণি ফুটাই কাঢি দিওন্ত পাত্রে তেল গরম করে সিঝা কটা আলু সিঝা কোবি কু পকাই অল্প ভাজি দিওন্ত এহা টিকে ভাজি হই গলে ভৃষঙ্গ পত্র পকাই দিওন্ত দুই মিনিট ভাজি হই গলা পরে হেঙ্গু পকান্ত এথর গোটিয়ে পাত্রে দহিরে সমস্ত মশলা গুণ্ড লুণ হলদি পকাই গোলাই সেই আলু কোবিরে ঢালি দিওন্ত এবে বেসন গোলাই মিশাই দিওন্ত কটা লঙ্কা পকাই দুই মিনিট ফুটিবাকু দিওন্ত টিকে বহলিয়া হই গলে কাজন কিচেন কুইন হে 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 কিচেন কুইন কিচেন কুইন কিচেন কুইন হে হে কিচেন কুইন কিচেন কুইন কিচেন কুইন প্রন সহিত পনির র যে কম্বিনেশন রহিছি টিকে ডাউট থাই লোকক মনরে কি আমিষ সহিত পনির র কিছি কম্বিনেশন রখিবে কি নাহি দেখিবা আন্টি কোন করুছন্তি ইনগ্রেডিয়েন্ট কোন এথিরে পকাউছন্তি আন্টি ইনগ্রেডিয়েন্ট প্রন আছে পনির বি আছে লঙ্কা গুণ্ড আছে হলদি গুণ্ড লুণ সোয়া সস টিকে টমাটো সস টিকে এথিরে টিকে পেস্ট দেছি অদা পেঁয়াজ রসুন এরা গোটে চামচ পেস্ট দরকার আছে আউ অল্প টিকে ময়দা পুদিনা পত্র ব্রেড রয়েছে স্টার্ট করিবা হ্যাঁ এবে এবে আমি দে দেবা এই যে ব্রেড গুড়া আছে আমি কাটি দেবা তা সাইড গুড়া কাটি দেবা এই সাইড গুড়া টিকে হার্ড হয়ে যায় না এই সাইড গুড়া টিকে কাটি দেবা ମୋର ବାଇଣ୍ଡିଂ ପାଇଁ କେତେ କ'ଣ ପିସ୍ ପାଉରୁଟି ଦରକାର ପଡ଼ିବ ଆମର ଗୋଟେ ଗୋଟେ ବ୍ରେଡ଼୍ରେ ଗୋଟେ ଗୋଟେ ପାଉରୁଟିରେ ଗୋଟେ ଗୋଟେ ଚିଙ୍ଗୁଡ଼ି ଆମର ଏଇଟା କଟା ହେଇଗଲା ଆଜ୍ଞା ଦେଖ ମୋତେ ପନିରଟା ଆଉ ପ୍ଲେଟ୍ଟା ଦିଅ ତାକୁ ବି ଟିକେ ରେଡ଼ି କରିଦେବା ଏବେ ଏଇ ଯେଉଁ ଛେନା ଆମେ କରିଛେ ଘରେ ତ ଛେନା କଟା ହେଇଛି ନା ସେ ତାପରେ ବି ଟିକେ ଟିକେ ପାଣି ଅଂଶ ଥାଏ ତାକୁ ଟିକେ କଟନ୍ ଯେଉଁ ଅଛି କଟନ୍ରେ ଛାପିଦେବ ଛାପିଦେଲେ କ'ଣ ହେବ ତା ପାଣି ଅଂଶ ଯାହା ଥିବ ଆଉ ତା ଦେହରେ ସେ ସବୁ ବାହାରିଛି ଏଇଟା ଗୋଟେ ଛୋଟିଆ ମାନେ ଟ୍ରିକ୍ ରହୁଛି ଦର୍ଶକ ବନ୍ଧୁ ଟିକେ ଆପଣଙ୍କୁ କହି ରଖୁଛୁ ଏଇଟା ଆମର କିଚେନ୍ କୁଇନ୍ଙ୍କ ଟ୍ରିକ୍ ଯଦି ଆପଣଙ୍କ ଛେନାରେ ପାଣି ରହିଯାଉଛି ତାହେଲେ ଆପଣ ଏମିତି ତୁଳାର ବ୍ୟବହାର କରି ପାଣିଟାକୁ ସୋକ୍ କରିପାରିବେ ଦେଖ ବନ୍ଧୁ ଏଥିରୁ ବିଲକୁଲ ଛେନାରୁ ସବୁ ଯାକ ପାଣି ବାହାରିଗଲା ଟିକେ ଛେନା ନେଇଯିବା ଆଜ୍ଞା ଏଥିରେ ଟିକେ ମଇଦା ଦିଅ ମଇଦା ବହୁତ କମ୍ ଖାଲି ବାଇଣ୍ଡିଂ ଏଥିରେ ଲୁଣ ପକାଉଛି କ'ଣ ପାଇଁ ମଝିରେ ରହିବ ଟିକେ ଅଲଣା ଲାଗିବ ଯେହେତୁ ଛେନାଟା ଟିକେ ମିଠାଳିଆ ରହିବ ଅଳ୍ପ ଟିକେ ଲୁଣ ପକାଇଦେବା ଏବେ ତାକୁ ମାସ୍କ କରିଦେବ ଦେଖ ଏଇ ଗୁଳା କରିଦେଲେ ଚାରି ପାଞ୍ଚଟା ଗୁଳା କରିକି ରଖିଦେଲେ ଆମକୁ କରିବା ପାଇଁ ସହଜ ହେଇଯିବ ଏବେ ଆମେ ଗ୍ୟାସ୍ ଅନ୍ କରିଦେବା ଦେଖ ଏଇଟା ଗରମ କଲା ଭିତରେ ଆମେ ମୋତେ ଚିଙ୍ଗୁଡ଼ିଟା ଦିଅ ଆଉ ଟିକେ ହଳଦୀ ଦେବେ ଆଇଁଷ ଜିନିଷ ନା ଟିକେ ହଳଦୀ ଦେଇଦିଅ ଭଲ କରି ଅରେଇରେ ତେଲ ଦେଇଦିଅ ହେଇଗଲାଣି ଗରମ ହେଇଆସିଲାଣି ଆମେ ଭାଜିବା ଫ୍ରାଏ ହିସାବରେ ବାସି ସେଥି ହଁ ଏଇଟା ଭଜା କେବଳ ହେବା ପାଇଁ ଦେଉଛି ତେଲ ଗରମ ତେଲ ଗରମ ହେଇଗଲାଣି ଆଜ୍ଞା ଚିଙ୍ଗୁଡ଼ିକୁ ନର୍ମାଲ ଭାଜିବା ଆମେ ୟାକୁ ଯେକୌଣସି ଚିଙ୍ଗୁଡ଼ିରେ ବି କରିପାରିବା ଛୋଟ ଚିଙ୍ଗୁଡ଼ି ଯେଉଁଟା ମାର୍କେଟରେ ଆଭେଲେବଲ୍ ହେଉଛି ସେଥିରେ ବି ଏ ରେସିପି ହେଇପାରିବ ଛୋଟ ହେଲେ ଏତେଟା ଟେଷ୍ଟ ଲାଗିବନି ଏବେ ଭାଜି ହେଇଆସିଲାଣି ହଁ ଏଇ ଭଜା ଦେହରେ ଆମେ ଯେଉଁ ଅଦା ପିଆଜ ରସୁଣ ପେଷ୍ଟଟା ରଖିଛେ ଗୋଟେ ଚାମଚ ଦେବା ପିଆଜ ରସୁଣ ଅଦା ରସୁଣ ଅଦା ରସୁଣ ପିଆଜ ପିଆଜ ବଟା ମିଶା ଗୋଟେ ପେଷ୍ଟ ମାନେ ଚିଙ୍ଗୁଡ଼ି ଭଜା ହେବା ଟାଇମ୍ରେ ହିଁ ଆପଣ ଦେଇଦେଲେ ହଁ ଦେଲେ କ'ଣ କି ସେ ପାଣିରେ ସେ ଚିଙ୍ଗୁଡ଼ି ସହିତ ତା ବାସ୍ନାଟା ଭାଜିଯିବ ଲଙ୍କା ଗୁଣ୍ଡ ଟିକେ ଆଜ୍ଞା ଲଙ୍କାଟା ନିଜ ପସନ୍ଦ ଅନୁସାରେ ଦେଖ ମସଲାଟା ଭାଜି ହେଇଆସିଲାଣି ଆଜ୍ଞା ଆମର ପ୍ରାୟତଃ ମସଲା ହେଇଆସିଲାଣି ଆଉ ଗୋଟେ ମିନିଟ୍ ଭିତରେ ଇଏ ବୋଧେ ହେଇଯିବ ହଁ ଏବେ ମୋତେ ଟମାଟୋ ସସ୍ ଟିକେ ଦିଅ ବାସ୍ନା ତ କଞ୍ଚା ବାସ୍ନା ଆଜ୍ଞା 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 ଏବେ ଏଥିରେ କ'ଣ ଆପଣ ଫ୍ଲେଭର ପାଇଁ ବର୍ତ୍ତମାନ ଟମାଟୋ ସସ୍ ସେଥିରେ ଆଡ଼୍ କରୁଛନ୍ତି ସସ୍ଟା ଟିକେ ଖଟା ମିଠା ଟେଷ୍ଟ ଅଛି ଯଦି କିଏ ଚାହିଁବେ ସେଇଥିରେ ଟମାଟୋ ସସ୍ ଆଡ଼୍ ନକରି ଉପରେ ଲଗାଇ ଖାଇପାରିବେ ହଁ ଉପରେ ବି ଦେଇପାରିବା ଚଟନିରେ ବି ଦେଇପାରିବା ଏବେ ଟିକେ ସୋୟା ସସ୍ ଆଉ ଆଇଁଷର ଗନ୍ଧଟା କମେଇଦେବ ଆମେ ଗୋଟେ ସ୍ପୁନ୍ ସୋୟା ସସ୍ ଆଡ଼୍ କଲୁ ହଁ ଏବେ ଆମେ ଏଥିରେ ଟିକେ ପୋଦିନା ପତ୍ର
ତାମାନେ ଆମର ଚିଙ୍ଗୁଡ଼ି ମ୍ୟାରିନେସନ୍ ଭିତରେ ଯାହା ବି ଫ୍ଲେଭର ଥିଲା ତା ପରବର୍ତ୍ତୀ ସମୟରେ ଆପଣ ସୋୟା ସସ୍ ଆଡ୍ କଲେ, ଟମାଟୋ ସସ୍ ଆଡ୍ କଲେ, ଏବେ ପୋଦିନା। ଏବେ ଦେଖ ପୋଦିନାର ବାସ୍ନାଟା କେମିତି ଆସିଲା। ଏବେ ଆମର ହେଇଗଲା ପ୍ରନ୍ଟା ପ୍ରିପେୟାର ହେଇଗଲା। ଦେଖ କେତେ ସୁନ୍ଦର ଭାବରେ ହେଇଗଲା, ଦେଖିଲ? ଆଜ୍ଞା। ବାସ୍ ଏଇଟାକୁ ଏଠି କାଢ଼ିଦେବା, ଆଉ ଗୋଟେ ପ୍ୟାନ୍ ବସେଇଦେବା, ଏଥିରେ ଛାଣିଦେବା, ବ୍ରେଡ଼ଟା ଟିକେ ପାଣିରେ ଧୋଇଦେବା। ଧୋଇବା କ'ଣ କି ଟିକେ ନରମ ହୋଇଯିବ। ଛେନାଟାକୁ ଟିକେ ଲଗେଇଦେବା, ଆମେ ଏଥିରେ ପ୍ରନ୍ ଦେଇଦେବା। ତେଲଟା ବି ତାତି ଗଲାଣି, ଛାଣିବା ଆରମ୍ଭ କରିଦେବା। ଛାଣିବା ଆରମ୍ଭ କରିଦେବା, ପକେଇଦେବା ଦୁଇଟା, ସୁନ୍ଦର ଭାବରେ ପଡ଼ିଗଲା। ଆଉ ଫିଟିବ ନାହିଁ, ଆଉ ଛେନାଟା ବି ତା ଭିତରେ ରହିଗଲା, ସେ ବି ଆଉ ଖୋଲିବନି। ଗୋଟେ ଡାଉଟ୍ ରହୁଛି କି ଆପଣ ଯେଉଁ ପ୍ରଥମେ କହୁଥିଲେ ପନିର କଥା, ଯଦି କିଏ ବଜାରରୁ ପନିର କିଣିକି ଆଣିବେ ତାକୁ ବି ଚୁନା ଚୁନା କରିକି ସେ ସେଥିରେ ଆଡ୍ କରିପାରିବେ? ପନିରରେ ଯେଉଁ ଫ୍ରେଶ୍ ପନିର ଆଣିଲେ କ'ଣ କି ସେଇଟା ଟିକେ ମିଶେନି, ତାକୁ ଯଦି ଆମେ ଯେଉଁ କୋରା ହୁଏ ଗ୍ରେଟର୍ରେ ଯଦି କରିଦେଲ ତାହେଲେ ଟିକେ ହାଲକା ହେଇଯାଏ, କିନ୍ତୁ ନର୍ମାଲି ଛେନାଟାର ଯେତିକି ଟେଷ୍ଟ ଆସିବ ତା ଟିକେ ଆସେନି। ଗ୍ୟାସ୍ ବନ୍ଦ କରିଦେବା, ତେଲ କାହିଁ ଗରମ କରିବା। ଆଜ୍ଞା, ଦେଖ ବର୍ତ୍ତମାନ ଫ୍ରାଏ ହେଇକି ରେଡି। ହଁ, ପ୍ରନ୍ ପନିର ପୋଷ୍ଟ। ସାମଗ୍ରୀ: ଛେନା 250 ଗ୍ରାମ, ପ୍ରନ୍ 5, ମଇଦା 2 ଚାମଚ, ବ୍ରେଡ୍ 5 ପିସ୍, ଲୁଣ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଅଧ ଚାମଚ, ବଟା ମସଲା 1 ଚାମଚ, ଟମାଟୋ ସସ୍ ଅଧ ଚାମଚ, ସୋୟା ସସ୍ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଳ୍ପ, କଟା ପୋଦିନା 1 ଚାମଚ, ଛାଣିବା ଲାଗି ତେଲ। ପ୍ରଣାଳୀ: ଛେନାରୁ ପାଣି ଚିପୁଡ଼ି ମଇଦା ଅଳ୍ପ ଲୁଣ ଦେଇ ଦଳି ଦିଅନ୍ତୁ। ପ୍ରନ୍ ସଫା କରି ଲୁଣ ହଳଦୀ ଗୋଳାଇ ଅଳ୍ପ ତେଲ ଦେଇ ଭାଜି ଦିଅନ୍ତୁ। ଭାଜି ହେଲା ପରେ ଉପରେ ବଟା ମସଲା ହଳଦୀ ଦେଇ ଭାଜନ୍ତୁ। ପ୍ରନ୍ ଭାଜି ହୋଇଗଲା ପରେ ସେଥିରେ ସସ୍ ଏବଂ ଲୁଣ ପକାନ୍ତୁ, ତା ଉପରେ କଟା ପୋଦିନା ପକାନ୍ତୁ। ଏଥର ଛେନା ମଇଦା ଚକଟାକୁ 5 ଗୁଳା କରି ରଖନ୍ତୁ। ବ୍ରେଡ୍ର ଚାରିପଟକୁ କାଟି ପାଣିରେ ବୁଡ଼ାଇ ଭଲ କରି ଚିପୁଡ଼ି ଦିଅନ୍ତୁ। ବ୍ରେଡ୍ ଉପରେ ଛେନା ମଇଦା ଚକଟାକୁ ଭଲ କରି ସ୍ପ୍ରେଡ୍ କରିଦିଅନ୍ତୁ। ତା ଉପରେ ମସଲା ପ୍ରନ୍ ରଖି ଚପ୍ ପରି ସେପ୍ ଦିଅନ୍ତୁ। ଅନ୍ୟ ଏକ ପାତ୍ରରେ ତେଲ ଗରମ କରି ସେହି ଚପ୍କୁ ଛାଣି ଦିଅନ୍ତୁ। ରେଡି ହୋଇଗଲା ଆପଣଙ୍କର ପ୍ରନ୍ ପନିର ପୋଷ୍ଟ। ଆଣ୍ଟି, ବର୍ତ୍ତମାନର ରେସିପି କ'ଣ ଅଛି? ଏବେ ମଟନ ରାରା। ନାମକରଣ କ'ଣ ପାଇଁ ଏମିତି କହିବାକୁ ଗଲେ ତ ଟେଷ୍ଟ ପିଲାଙ୍କୁ ଆଟ୍ରାକ୍ଟିଭ୍ କରିବା ଦରକାର, ସେଥିପାଇଁ ନାଁଟା ରଖାହେଇଛି। ଆଉ ନାଁ ସେ ଶୁଣିକି ଯେମିତି ଖୁସିରେ ଖାଇବେ। ଆମର ମଟନ, ଘିଅ, ଆଉ ପିଆଜ, କଟା ପିଆଜ ଟିକେ, ଦହି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଆଉ ସେଥିରେ ଟମାଟୋ ପେଷ୍ଟ ଗୋଟେ ହେଇଛି, ତା ଗୁଜୁରାତି ଗୋଟେ, ଡାଲଚିନି ଖଣ୍ଡେ, ଏଇ ଯେଉଁ ମସଲା ଯାଇଥିଲେ ଗୁଣ୍ଡଟା। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ଗରମ ହେଇଗଲେ ଆମେ କ୍ଷୀର ଦେବା। ମୁଁ ଆଗରୁ କହୁଥିଲି ନା ବଏଲ୍ କରିଦେଇଛି ମଟନ୍, ଆଗ ସେ ବଏଲ୍ଟାକୁ ଘିଅ ଦେଇଦେଲେ ଏବେ ମାଂସଟାକୁ ପକେଇଦେବା, ଭାଜି ହେଇଯିବ ଟିକେ। ଏବେ ପଡ଼ିବ ଗୋଟା ଗୁଜୁରାତି, ଗୋଟା ଗୁଜୁରାତି ଖଣ୍ଡେ ଡାଲଚିନି ଛୋଟ ଛୋଟ ଖଣ୍ଡ କରିଦେବା। ମୁଁ ଆପଣଙ୍କୁ ଟିକେ ହେଲ୍ପ କରିଦେଉଛି, ଛୋଟ ଖଣ୍ଡ ଡାଲଚିନିଟା ଛୋଟ ଦୁଇଟା ଗୁଜୁରାତି ଆମେ ଗୋଟା ପକେଇଦେଲେ। ଦେଖ ଘିଅର ବାସ୍ନା କେତେ ସୁନ୍ଦର ଆସିଲାଣି। ଡାଲଚିନି ଯେଉଁ ଛୋଟ ଛୋଟ ଖଣ୍ଡ ହେଲା, ଆମେ ଡାଲଚିନି ଗୁଣ୍ଡ ଦେବା, ଖଣ୍ଡ ଟିକେ ପଡ଼ିଲା। ଏଇଟା କେତେ ସମୟ ଏମିତି ଫ୍ରାଏ ହେବ? ମାଂସ ତ ଆମର ସିଝି ଯାଇଛି, ଭାଜିବା ପାଇଁ 4-5 ମିନିଟ, କାହିଁକିନା ମସଲାର ବାସ୍ନା ଆସିବା ଯାଏ। ଏବେ ଟମାଟୋ ବଟାଟା ଦିଅ। ମାନେ ଘରୋଇ ପ୍ରୋସେସ୍ରେ ଘରେ ଯାହା ଯାହା ଆଭେଲେବଲ୍ ହେଉଛି ତାକୁ ଫୁଲି ୟୁଟିଲାଇଜ୍ କରିଛନ୍ତି ଆପଣ? ସବୁଗୁଡ଼ାକ ଘିଅ ତା ନିଜସ୍ୱ ଗୁଣକୁ ଟାଣି ଆଣେ। ହଁ, ଏଇଟା ବାସ୍ନା ଯେମିତି ଆସିବ। ଲଙ୍କା ପେଷ୍ଟଟା ଦିଅ,
ସମସ୍ତେ ଲଙ୍କା ଗୁଣ୍ଡ ପକାଇ ଦିଅନ୍ତି, କିନ୍ତୁ ଆକ୍ଚୁଆଲି ଲଙ୍କା ବାଟିକି ଟିକେ କଲେ ତା'ର ଅଲଗା କଲର୍ ଆସିବ। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, କାହିଁକିନା ସମସ୍ତଙ୍କର ପସନ୍ଦ ଅନୁସାରେ କେତେ ରାଗ କିଏ ଖାଆନ୍ତି। ଦେଖ ଆପଣଙ୍କର ସିଝେଇଲା ପରେ ସେଥିରେ କେବଳ ଲୁଣ ହଳଦୀ ପଡ଼ିଥିଲା, ପରବର୍ତ୍ତୀ ସମୟରେ ଆପଣ ଗୋଟେ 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 ମସଲା ଆଡ଼୍ କରୁଛନ୍ତି, ତ ପୁରା ଫ୍ଲେଭର୍ଟାକୁ ନେଉଛି ଏବଂ ବାସ୍ନା ମଧ୍ୟ ସେହି ହିସାବରେ ହେଉଛି। ମୋତେ ଦୁଇଟା ଦୁଇ କଳା ରସୁଣ ଦିଅ, ଗୋଟା ରସୁଣ ତାକୁ କାଟିକି ଟିକିଏ ପକାଇଦେବା। ଆମେ ଯେଉଁ ଦେଲେ ଗୁଜୁରାତି ଆଉ ଡାଲଚିନି ଟିକିଏ ଖଣ୍ଡ କାଟିକି ଦେଲେ, ଏବେ ଆକୁ ଟିକିଏ କାଟିକି ଦେଇଦେଲେ ଯିଏ ଖାଇବେ ରସୁଣଟା ଦେହ ପାଇଁ ବହୁତ ଭଲ, ଆଉ କଟାର ବାସ୍ନା ଆଉ ପାଟିରେ ଲାଗିଲେ ତା'ର ନିଆରା ଟେଷ୍ଟ ଆସେ। ଘରେ ରୋଷେଇ ଯେଉଁମାନେ କରନ୍ତି ସେମାନେ ପନିକିକୁ ପ୍ରିଫର କରନ୍ତି, ଛୁରୀରେ ବି ବହୁତ ଜଣ କରନ୍ତି, କିନ୍ତୁ ଆପଣ ପୁରା କମ୍ଫର୍ଟେବୁଲ୍ ଅଛନ୍ତି କଇଁଚିରେ କରିବାକୁ। ହଁ, କଇଁଚିଟା କ'ଣ କି ସବୁ ଦୃଷ୍ଟିରୁ ଭଲ, କାରଣ ଆପଣ ଛୁରୀରେ ଲଙ୍କା କାଟୁଛନ୍ତି, ହାତରେ ଉଠେଇ ଆଣୁଛନ୍ତି, ହାତଟା ଅଛି କେତେବେଳେ ବି ଆଖିରେ ବାଜିବ, ପିଲାଙ୍କ ହାତରେ ଲାଗିବ। ମୋର ପ୍ରଥମ ରୋଷେଇ ମାନେ ଯେତେବେଳେ ଅଭ୍ୟାସ ହେଲା ମୁଁ କତୁରୀରେ ହିଁ ଅଭ୍ୟାସ କରିଦେଲି, ଯାହା ବି ଧରିଲେ ଆଉ କିଛି କଷ୍ଟ ନାହିଁ କରିବା ପାଇଁ। ଏବେ ଦେଖ ଭାଜି ହେଇଆସିଲାଣି, ବର୍ତ୍ତମାନ ଦହିର ପାଣି। ଦହି ଆପଣ କେତେ କ୍ୱାଣ୍ଟିଟିର ନେଇଛନ୍ତି? ଏଥିରେ 2-3 ଚାମଚ ଭିତରେ ଦହି ଦେବା, କେବଳ ତା'ର ଖଟା ଅଂଶ ପାଇଁ। ହଁ, ଏହାର ଦହିର ଗୋଟେ ଫ୍ଲେଭର୍ ବି ଅଲଗା ଟେଷ୍ଟ ବି ଆସିବ। ତା'ମାନେ ଆମେ ଯଦି 500 ଗ୍ରାମ ମଟନ ୟୁଜ୍ କରୁଛେ ତାହେଲେ ସେଥିରେ ଆମେ 2-3 ଚାମଚ, ବଡ଼ ଚାମଚ ଟିକେ ଖାଇଲା ଚାମଚ ହେଲେ 2 ଚାମଚ ସଫିସିଏଣ୍ଟ ହେଇଯିବ। ଆମେ ପ୍ରାୟତଃ ସବୁ ମସଲା ପକାଇ ଆସିଲେଣି, ଆଜ୍ଞା ଦେଖ କଲର୍ କମ୍ବିନେସନ୍ କେତେ ଚେଞ୍ଜ ହେଇଗଲା। ଏବେ ସବୁ ଦେଲା ପରେ ଟେଷ୍ଟ କମିଯାଏ କେଉଁଥିରେ ଲୁଣ, ଏବେ ଆଉ ଟିକିଏ ଲୁଣ ସ୍ପ୍ରିଙ୍କଲ୍ କରିଦେବା କମ୍ ଟିକିଏ, ନା ଆମେ ଦେଇସାରିଛେ ଏଇ ମସଲା ଦହି ଟମାଟୋ ଏଇ ଯେଉଁ ସବୁ ପଡ଼ିଛି ନା, ଆଉ ନର୍ମାଲି ନନଭେଜ୍ ଟିକିଏ ଉଚ୍ଚ ଲୁଣ ରହିଲେ ଭଲ। ଏବେ ଆମେ ଡାଲଚିନି ଗୁଣ୍ଡଟା ଦେବା, ଅଧା ଚାମଚରୁ କମ୍ ଡାଲଚିନି ଗୁଣ୍ଡ। ଏବେ ଧନିଆ ପତ୍ରଟା ଦିଅ। ଏବେ ଦେଖ ସମ୍ପୂର୍ଣ୍ଣ ରୂପରେ ଡ୍ରାଏ ହେଇଗଲା, ଆଉ ବାସ୍ନା ବି ଆସିଗଲା, କଲର୍ଫୁଲ୍ ବି ଦେଖାଗଲା ବିଲକୁଲ। ହଁ, ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା, ଡ୍ରାଏ ହେଇଗଲା। ଏବେ ମୋତେ ଜାଇତ୍ରୀ ଗୁଣ୍ଡ, ଏଇଟା ହେଉଛି ସବୁଠୁ ଲାଷ୍ଟ ପାର୍ଟ କିନ୍ତୁ ସବୁଠୁ ଡେଲିକେଟ୍ ପାର୍ଟ। ବାସ୍, ଆର ଯେଉଁ ବାସ୍ନାଟା ଆସିବ ନା ଏଇଟା ଟିକେ ପାଣି ପାଣି ବାସ୍ନା, ମାନେ ଟେଷ୍ଟଟା ବହୁତ ଭଲ ଲାଗିବ। ଆଜି ତମେ ଟେଷ୍ଟ କରିକି ମୋତେ କହିବ କେମିତି ଲାଗୁଛି। ହଁ, ଗରମ ଅଛି ଦର୍ଶକ ବନ୍ଧୁ, ସେଥିପାଇଁ ପ୍ରପର୍ଲି ମୁଁ ଆକୁ ଚୋବେଇ ବି ପାରୁନି, କିନ୍ତୁ ଫ୍ଲେଭର ପୁରା ମସ୍ତ ହେଇଛି। ଆପଣ ଘରେ ଯେମିତି ହେଲେ ବନାନ୍ତୁ ଏବଂ ପୁରା ଫ୍ୟାମିଲି ସହ ଆକୁ ଏନ୍ଜୟ କରନ୍ତୁ, ଦେଖି ନିଅନ୍ତୁ ଏହାର ଏକ ପ୍ରତିକ୍ରିୟା। ମଟନ ରାରା ସାମଗ୍ରୀ: ମଟନ 500 ଗ୍ରାମ, ଘିଅ 5 ଚାମଚ, ଦହି 2 ଚାମଚ, ନାଲି ଲଙ୍କା ବଟା 1 ଚାମଚ, କଟା ପିଆଜ, ରସୁଣ 6 କୋଲା, ଅଦା ଖଣ୍ଡେ, ଧନିଆ ପତ୍ର ଅଳ୍ପ, ଗୋଟା ଗୁଜୁରାତି 2ଟା, ଡାଲଚିନି ଖଣ୍ଡେ, ହଳଦୀ 1/2 ଚାମଚ, ଗୋଟିଏ ଟମାଟୋ ବଟା, ଡାଲଚିନି, ଜାଇତ୍ରୀ ଗୁଣ୍ଡ ଅଳ୍ପ। ପ୍ରଣାଳୀ: ମଟନକୁ ଧୋଇ ଅଳ୍ପ ଲୁଣ ହଳଦୀ ଗୋଳାଇ 5-6 ହୁଇସିଲ୍ ଦେଇଦିଅନ୍ତୁ। ଅନ୍ୟ ଏକ ପାତ୍ର ଗରମ କରି ସେଥିରେ ଘିଅ ଦିଅନ୍ତୁ ଏବଂ ପ୍ରେସରରୁ ମାଂସ କାଢି ଘିଅରେ ଭାଜନ୍ତୁ। ସିଝା ମାଂସରେ ଗୁଜୁରାତି ଡାଲଚିନି ଦହି ଗୋଳାଇ ଭାଜନ୍ତୁ। ବ୍ରାଉନ କଲର ହୋଇଗଲେ ସେଥିରେ ବଟା ମସଲା ଦେଇ କଷନ୍ତୁ। ତାପରେ ଟମାଟୋ ବଟା, ଲଙ୍କା ବଟା, ଲୁଣ ଦିଅନ୍ତୁ। ମଟନର ପାଣି ଶୁଖିଗଲା ପରେ ଉପରେ ଡାଲଚିନି, ଜାଇତ୍ରୀ ଗୁଣ୍ଡ, ଧନିଆ ପତ୍ର ଦେଇ ଗୋଳାଇ କାଢି ଦିଅନ୍ତୁ। ଏବେ ରେଡି ହୋଇଗଲା ଆପଣଙ୍କର ମଟନ ରାରା। ଆଣ୍ଟି ବହୁତ ବହୁତ ଧନ୍ୟବାଦ, ଆପଣ 3ଟି ସୁନ୍ଦର ରେସିପି ଦେଲେ ଏବଂ ଗୋଟେ ଜିନିଷ ତ କହିବି, ବର୍ତ୍ତମାନ ମୁଁ ଯେତିକି ଶିଖିଲି ମୁଁ ଘରେ ତ ଯେମିତି ହେଲେ ଟ୍ରାଏ କରିବି, ଏବଂ ରିକ୍ୱେଷ୍ଟ ରହିବ ଅଡିଏନ୍ସକୁ ସେମାନେ ମଧ୍ୟ ଘରେ ଏ ସବୁ ରେସିପିକୁ ଟ୍ରାଏ କରନ୍ତୁ, ପରିବାରକୁ ଦିଅନ୍ତୁ, ଫୁଲି ଏନ୍ଜୟ କରନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଟି, ନମସ୍କାର। ନମସ୍କାର, ବର୍ତ୍ତମାନ ପାଇଁ କିଚେନ୍ କୁଇନ୍କୁ ଏଇଠି ରଖୁଛୁ, ନମସ୍କାର।